ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଆଜି ଦେଖିବାକୁ ପାଇବେ। ଆଜି ଲିପିକାକୁ ସିନ୍ଧୁକରେ ପୂରେଇ ବନ୍ଦ କରିଦେବେ ପ୍ରତିଭା ଆଉ ଜେଜେମା। ଯେତେବେଳେ ପ୍ରତିଭା ଲିପିକାକୁ ସିନ୍ଧୁକରେ ପୂରେଇ ଆସି କହିବେ, ଚାଲ ଯିବା, ଆମେ ସମସ୍ତେ ରେଡ଼ି ଅଛୁ। ତାପରେ ପ୍ରକାଶ କହିବେ, ତାହେଲେ ଚାଲ ସମସ୍ତେ। ପୁଣି ପ୍ରକାଶ ଅଟକି ଯାଇ କହିବେ, ହେଲେ ଲିପିକା କୋଉଠି ଅଛି? ପ୍ରତିଭା କହିବ, ସେ ରେଡ଼ି ହେଉଥିବ। ତାପରେ ପୁଣି ଥରେ ପ୍ରକାଶ କହିବେ, କେତେ ଟାଇମ୍ ଲାଗିବ ଯିବାକୁ, ଆମର ଲେଟ୍ ହେଇଗଲାଣି। ତାପରେ ଲିପିକାଙ୍କର ହୋସ୍ ଆସିଯିବ ଆଉ ତାପରେ ସେ ଦେଖିଲା ବେଳକୁ ସେ ସିନ୍ଧୁକ ଭିତରେ ଥିବେ। ତାପରେ ଆୟୁଷ କହିବେ, ତାଙ୍କର ତ ଫୋନ ହିଁ ଲାଗୁନି, ତାହେଲେ ମୁଁ ଯାଇ ଦେଖିକି ଆସୁଛି। ପୁଣି ପ୍ରତିଭା କହିବେ, ତୁ ଛାଡ଼େ ନା ଆୟୁଷ, ମୁଁ ଦେଖିକି ଆସୁଛି, ତାର ଯଦି କିଛି ହେଲ୍ପ ଦରକାର ଥିବ ମୁଁ ହେଲ୍ପ କରିଦେବି। ଆଉ ସେପଟେ ଲିପିକା କହିବେ, ମୁଁ ଏବେ କ'ଣ କରିବି? ମୁଁ ଏଠୁ କେମିତି ବାହାରିବି? ମୁଁ ତ ସିଓର ହେଇଗଲି ଏସବୁ କେହି ଜାଣିଶୁଣି କରୁଛି, କାହିଁକି ନା ମୁଁ ନିଜେ ନିଜେ ଆସି ତ ଏ ବକ୍ସ ଭିତରେ ପଶିଯାଇନି ନା। ହେଲେ ସିଏ କିଏ? ମୋତେ ତାକୁ ନିଶ୍ଚୟ ଖୋଜିକି ବାହାର କରିବାର ଅଛି। ହେଲେ ତା ପୂର୍ବରୁ ମୋତେ ଏ ବକ୍ସ ଭିତରୁ ବାହାରିବାକୁ ପଡ଼ିବ। ପୁଣି ପ୍ରତିଭା କହିବେ, ଶୁଣ, ମୁଁ ଦେଖିଲି ସେ ଏପର୍ଯ୍ୟନ୍ତ ରେଡ଼ି ହେଇନି, ତାର ବୋଧେ ଯିବା ପାଇଁ ଇଚ୍ଛା ନାହିଁ। ଏମିତି ଲାଗୁଥିଲା ଯେମିତି ସେ ବାହାନା କରୁଥିଲା, ସେଥିପାଇଁ ତାକୁ ଛାଡ଼, ଆମେ ଯିବା। ତାପରେ ପ୍ରକାଶ କହିବେ, ସେ ଯଦି ଆମ ସମ୍ମାନ ଆଉ ଇଜ୍ଜତକୁ ଚିନ୍ତା କରୁନି, ତାହେଲେ ଆମକୁ ବି କିଛି ଫରକ ପଡ଼ିବନି। ଆପଣମାନଙ୍କୁ କ'ଣ ଲାଗୁଛି, ଲିପିକା କ'ଣ ସେ ବକ୍ସ ଭିତରୁ ବାହାରି ପାରିବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।